नमस्कार आज्ञा किंतु अच्छा आशा करछि आपण माने बहुत ही भल रे थिबे आज्ञा मु भी आउरी बढ़िया रे अछि आज्ञा गोटे कथा कहंतु प्रेमर माने हेले कोण मते लागुछि प्रेम हेले आगुरु जणक खातारे बेले लेखा हेतिला प्रेम पूरा शाश्वत प्रेम आ से शाश्वत प्रेमटा किंतु हुए पूरा बढ़िया से हुए सामने सामने देखा देखी रेले हुए ना केवे कौटी बाहागर फाहागर सेटिंग हो गले हुए हेले जेबेडु सोशल मीडियाटा आज्ञा हेबार ताइरे प्रेमर संज्ञाटा पूरा बदली जार किंतु बदली जार गोटे फेसबुक रे किए गोटे फ्रेंड रिक्वेस्ट पठेदेला ताको किए एक्सेप्ट करदेवर तापर कण हम दी जन पूरा गुलु गुलु गप चलिए तापर कण तापर पूरा फ्रेंडशिप फ्रेंडशिप रु सेटिंग सेटिंग रु डेटिंग डेटिंग रु डिस ଭଦ୍ରକରେ ଗୋଟେ ଭିଡିଓଟେ ବୋଇଲେ ଭାଇରାଲ ହବାର ହେଲେ ସେଇଟା ଯୋଉ ପୁଅଟା ନାହିଁ କି ସେଥିରେ ରସିକ ନାଗର ଚୂଡ଼ାମଣି ତାଙ୍କର ଘର ହେଲେ ଭଦ୍ରକରେ ହେଲେ ସିଏ କ'ଣ କଲେ ଫେସବୁକରେ ଏ ମହିଳା ଜଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ ଟାର୍ଗେଟ୍ ତ ତାଙ୍କର ଥିଲା ବିବାହିତ ଗର୍ଲଫ୍ରେଣ୍ଡ ହଁ ତାପରେ କ'ଣ ହେଲା ସିଏ ବି ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା ଯେତେବେଳେ ଫ୍ରେଣ୍ଡସିପ୍ରୁ ଟିକେ ଡେଭଲପ୍ କରେଇଲା ହେ ତାଙ୍କ ରିଲେସନ୍ସିପ୍ଟା ତାଇଁରେ ସେ ମ୍ୟାଡ଼ାମ୍ ଜଣଙ୍କ କହିଦେଲେ ଯେ ସିଏ ବିବାହିତା ତାପରେ ବି ଇଏ ଅମାନ୍ୟ ଷଣ୍ଡ ହେଇକି ତାଙ୍କୁ ତାପରେ ମେସେଜ୍ ପରେ ମେସେଜ୍ ବିବାହ କର ଇଏ କର ତାଇଁ କର ମାଇଁ କର କିସ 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 ତାଙ୍କୁ କହିଚାଲେ ଯେତେ କହିଲେ ବି ସେ ହିରୋ ଜଣଙ୍କ ଆଉ ବୁଝିଲେ ନାହିଁ ଘରେ ହେଲେ ସେ କହି ପକେଇଲେ ଦେଖ ଏ ପିଲାଟା ମୋ ସହିତ ଏମିତି କରୁଛି ତାପରେ କିଅଣ ହେଲା କିଛି କହିନୁ ଏଇ ଠିକ ଅଛି ଠିକ ଅଛି ବଜା ତାକୁ ସେଇ ରାସ୍ତାର ବଜା ରାସ୍ତାର ଏଇ ଟୋକା ଗାଡି ନେଇକି ଆସିବା ଗାଡି ଫାଡି ସବୁ ଥାନା ରହିଲା ଝିଅରେ ମତେ ଲାଗିଲା ହେଲେ ସେ ଅଦା ଭଳିଆ ହେଲେ ଛେଚି ପକେଇ ସମ୍ମାନ ପୁରା ସମ୍ମାନ କରିଦେବାର ପୁରା ସୁମୋଟ ଲଗେଇ ଚଏନ କରିଦେଲେ ପିଲାଟାକୁ ଆମେ ଗୋଟେ ଭାଇରାଲ ଭିଡିଓ ପାଇଲୁ ଯେଉଁଥିରେ ଜଣଙ୍କୁ ଜଣେ ଲେଡି ଆଣ୍ଡ ଆଉ ଦୁଇ ଜଣ ଯୁବକ ଜଣକ ଯୁବକ ପିଟୁଥିଲେ ତ ସେଇ ଭିଡିଓକୁ ଆମେ ଆନାଲିସିସ୍ କଲାପରେ ସେଥିରୁ ପାରିଲୁ ଯେ ସମ୍ବଲପୁରର ଜଣେ ବିବାହିତ ମହିଳାଙ୍କୁ ସେ କାର୍ରେ ବସିଥିବା ଯୁବକ ଜଣକ ଫେସବୁକ୍ରେ କୌଣସି ପ୍ରକାର ମେସେଜ୍ କରିଥିଲେ ତ ଯେଉଁ ମେସେଜ୍ କରିଥିଲେ ତାକୁ ନେଇକି ସେଇ ଲେଡି ଜଣଙ୍କର ଭାଇ ତାଙ୍କ ସାଙ୍ଗ ଏ ଯୁବକକୁ ଡକେଇକି ଏଠି ଭଦ୍ରକରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବିଧା ବୈଠା ମାରିଥିଲେ ତ ଆମେ ସେ ଭିଡ଼ିଓରେ ଦେଖିବାକୁ ଯାହା ପାଇଲୁ ତ ଯେଉଁ ଯୁବକ ମେସେଜ୍ କରିଥିଲେ ତାଙ୍କ ଘର ହେଉଛି ଖଇରା ବାକି ଯେଉଁ ତିନି ଜଣ ତାଙ୍କ ଅପୋଜିଟ୍ ପାର୍ଟି ଅଛନ୍ତି ସେମାନଙ୍କ ଘର ହେଉଛି ଭଦ୍ରକରେ ତ ଦୁଇ ପଟରୁ ଦୁଇଟା ମାମଲା ରୁଜୁ ହେଇଛି ଲେଡ଼ି ଜଣଙ୍କ ଏଇ ଯେଉଁ ପୁଅ ମେସେଜ୍ କରିଥିଲା ସେ ବିଷୟରେ ଏଫଆଇଆର୍ ଦେଇଛନ୍ତି ଆଣ୍ଡ ଏମାନେ ଯେଉଁ ସେ ପୁଅକୁ ଆସଲ୍ଟ କରିଛନ୍ତି ସେ ବିଷୟରେ ପୁଅ ଜଣକ ଏଫଆଇଆର୍ ଦେଇଛନ୍ତି ତ ଦୁଇ ପଟରୁ ଦୁଇଟା କେସ୍ ହେଇଛି ଆଣ୍ଡ ଉଭୟ ପାର୍ଟି ଏଥିରେ ଆରେଷ୍ଟ ହେବେ ଆଣ୍ଡ ଫରୱାର୍ଡ ହେବେ ଆଜ୍ଞା ମୁଁ ଏଇଠି ଗୋଟେ କଥା କହୁଛି ହୁଏତ ମୁଁ ଭୁଲ ହେଇଥାଇ ପାରେ ହେଲେ ଏଇଟା ମୋର ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଯଦି ସେ ପିଲାଟା ଆପଣଙ୍କୁ ହଇରାଣ କଲା ଆପଣଙ୍କ ଘର ଚାରିପାଖ ଯାକ ବୁଲୁନଥିଲା କି ଆପଣଙ୍କ ପଛେ ପଛେ ଧାଉନଥିଲା ଏ କାରବାର ସବୁ ହେଲେ ଫୋନ୍ରେ ଥିଲା ହେଲେ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ଟେ ଆପଣ ଚାହିଁଥିଲେ ତାଙ୍କୁ ବ୍ଲକ୍ କରିଦେଇପାରିଥାନ୍ତେ କିନ୍ତୁ ଆପଣ ବ୍ଲକ୍ ନ କରିକି ଘଟଣା କିଛି ଅଲଗା ଅଛି କି ଯେଉଁଟାକି ଆମ ଆଖି ସାମ୍ନାକୁ ଆସୁନି ହୁଏ ଭଗବାନ ଯାହା ହେଇଥାଉ ମୁଁ ଗୋଟିଏ କଥା ଆଜ୍ଞା କହୁଛି ଏଇ ଅନଲାଇନ୍ ପ୍ରେମରେ ଆଜ୍ଞା ପଡ଼ନ୍ତୁନି ପରିଣତିଟା କିସ ହେଇଯିବ ଆପଣ କାହାକୁ ହେଲେ ଦୋଷ ଦେବେ ଆଉ ପ୍ରେଜେଣ୍ଟ ଟାଇମ୍ରେ କିସ କରିବେ ସେଇଟା ଆପଣ ନିଜେ ବି ଜାଣିନଥିବେ ହୁଏତ ଏ ଝିଅର ଅରିଜିନାଲ୍ ବର ଯିଏ
ତାଙ୍କୁ ସନ୍ଦେହ କରି ତାଙ୍କୁ ଦୁଇଟା ଥୋଇ ଦେଇଥାନ୍ତେ, ନହେଲେ ଏ ପିଲାକୁ ମାଡ଼ ମାରୁ ମାରୁ ତା ମୁଣ୍ଡ ଫାଟି ଯାଇଥାନ୍ତା, ନହେଲେ ଦୁଇ ଜଣ ଯାକ କୁଆଡ଼େ ଫେରାର ହେଇଯାଇଥାନ୍ତେ, ଦୁଇଟା ଫ୍ୟାମିଲି ନଷ୍ଟ ହେଇଯାଇଥାନ୍ତା। ଦେଖନ୍ତୁ ଆଜ୍ଞା, ଲାଇଫ୍ଟା ବହୁତ ସୁନ୍ଦର, ଆପଣ ପାଇଁ କିଏ ନା କିଏ ଗୋଟେ ଗଢ଼ା ଥିବ। ଏମିତି ଉତୁପାତିଆ କାମ କରି ନାଁ ପକାଇକି ଏମିତି ମାଡ଼ ଖାଆନ୍ତିନି ପର ସହରରେ ଆସିକି। ଆଶା କରୁଛି ଆଗକୁ ଆପଣମାନେ ଟିକେ ବଦଳି ଯିବେ, ଆଉ ଏ ସୋସିଆଲ ମିଡ଼ିଆର କ୍ରାଇମ୍ ଠୁ ଟିକେ ହେଲେ ଦୂରରେ ରହିବେ। ନମସ୍କାର।